ପ୍ରୀତିକାନ୍ତ ନାୟକ ଆମର ପ୍ରମୋସନ୍ ହେଇଛି ଜୁନିୟର ସିନିୟର ପ୍ରମୋସନ୍ ହେଇଛି। ସମସ୍ୟା ଥିଲା ଯେ ଆମର ଡାଇରେକ୍ଟର ଲେବୁଲରୁ DSC ବସି ସାରିଲା ପରେ ଆମର ଯେଉଁ ପ୍ରମୋସନ୍ ହେଲା କେନ୍ଦ୍ରାପଡ଼ାରୁ 99 ଜଣଙ୍କର ଯେଉଁ ପ୍ରମୋସନ୍ ହେଇଛି, ପ୍ରମୋସନ୍ ଯାହା ହେଇଛି ସବୁ ଆମେ ଯେଉଁମାନେ ସବୁ ସେନ୍ସସ୍ ଡ୍ୟୁଟି କରୁଥିଲୁ, ସେ ସେନ୍ସସ୍ ଡ୍ୟୁଟି ମାନଙ୍କୁ କୁହାଯାଉଛି ଯେ ତୁମେମାନେ ଜଏନ୍ କରିପାରିବ ନାହିଁ ଯେପର୍ଯ୍ୟନ୍ତ ସେନ୍ସସ୍ ଡ୍ୟୁଟି କରିନାହିଁ। ତେଣୁ ସେକେଣ୍ଡ ଫେଜ୍ ଫାର୍ଷ୍ଟ ଫେଜ୍ର ସେନ୍ସସ୍ ଡ୍ୟୁଟି ଆମେ କରିସାରିଛୁ, କମ୍ପ୍ଲିଟେଡ୍ ଅଲରେଡ଼ି ହେଇସାରିଛି। ସେକେଣ୍ଡ ଫେଜ୍ର ସେନ୍ସସ୍ଟା ଯେହେତୁ ଜାନୁଆରୀ ମାସରେ ଆରମ୍ଭ ହେବ, ଜାନୁଆରୀ 27ରେ ଆରମ୍ଭ ହେବ, ତେଣୁ ଆଜି ଯେଉଁ ଆମର ଅର୍ଡ଼ର ବାହାରିଛି ପ୍ରମୋସନ୍ ପାଇଁ ଯେଉଁ ଅର୍ଡ଼ର ବାହାରିବ ସେଇ ଅର୍ଡ଼ରଟା ଆମକୁ ରିଲିଭ୍ କରୁନାହାନ୍ତି, ହେଡ଼ମାଷ୍ଟର ରିଲିଭ୍ କରୁନାହାନ୍ତି। କହୁଛନ୍ତି ଯେ ଆମେ ସେନ୍ସସ୍ କାମ କରୁଛେ କିନ୍ତୁ ରିଲିଭ୍ କରିପାରିବୁ ନା, ତୁମେ ଜଏନ୍ କରିପାରିବ ନାହିଁ। କିନ୍ତୁ ସମସ୍ୟା ଏଇଟା ହେଉଛି ଯଦି ଆମେ ଏବେ ଜଏନ୍ ନ କରୁଛୁ ଆମ ସିନିୟରିଟିରେ ହାମ୍ପର୍ କରିବ, ଆମର ଫାଇନାନ୍ସିଆଲ୍ ବେନିଫିଟ୍ ହାମ୍ପର୍ କରିବ, ଆମେ କିଛି ଜଏନ୍ କରିପାରିବୁ ନାହିଁ। ମାତ୍ର କିଛି ଜଣ ଯେଉଁମାନେ ସେନ୍ସସ୍ ଡ୍ୟୁଟିରେ ଥାଆନ୍ତି ସେଇମାନେ ଜଏନ୍ କରିପାରୁଛନ୍ତି, ଯେଉଁମାନେ ସ୍କୁଲରେ ସେଇ ସ୍କୁଲରେ ହେଡ଼ମାଷ୍ଟର ହେଉଛନ୍ତି ସ୍କୁଲରେ ଜଏନ୍ କରିବାକୁ। ଆଉ ତାଠାରୁ ୱିଦିନ୍ କେନ୍ଦ୍ରାପଡ଼ା ଭିତରେ ଆମେ ଟ୍ରାନ୍ସଫର୍ ହେଲେ ମଧ୍ୟ ଆମେ ମଧ୍ୟ ସ୍ୱୀକାର କରୁଛୁ ଯେ ସେନ୍ସସ୍ କୌଣସି ହାମ୍ପର୍ ହେବ ନାହିଁ, ଆମେ ହାମ୍ପର୍ କରିବାକୁ ଦେବୁ ନାହିଁ, ଆମେ ଠିକ୍ ସେ କାମ ମଧ୍ୟ କରିପାରିବୁ। ଆମକୁ ରିଲିଫ୍ ସହ ଆମକୁ ମୁଭମେଣ୍ଟ ଅର୍ଡ଼ର ଦିଅନ୍ତୁ ବୋଲିକରି ଜଏନିଂ ଅର୍ଡ଼ର ଦିଅନ୍ତୁ ବୋଲି କହୁଛନ୍ତି। ନାଇଁ ଆମର ଯେହେତୁ ଅର୍ଡ଼ର ଆସିଛି ଆମେ ଦେଇପାରିବୁ ନାହିଁ, ସେଥିପାଇଁ ଆମେ କଲେକ୍ଟର